ଆଜି ପାର୍ସଲ୍ କ'ଣ ଆସିଲା, ଆସନ୍ତୁ ଦେଖିବା। ସୋ ହ୍ୟାଲୋ ଗାଇସ୍, ଆଜି ସକାଳୁ ମୁଁ ଶୋଇକି ଉଠିଲା ପରେ କଲ୍ ଆସିଲା। ମୁଁ ଭାବିଲି, ଆରେ ଭାଇ, ସକାଳୁ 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 କିଏ କଲ୍ କଲା? ଆଉ ଦେଖିଲା ବେଳକୁ ଫ୍ଲିପକାର୍ଟରୁ କଲ୍ ଆସିଥିଲା। ଆଉ ମୁଁ ଫ୍ଲିପକାର୍ଟର ପାର୍ସଲଟିକୁ ରିସିଭ୍ କରିସାରିଲା ପରେ ଭାବିଲି, ଏଇଟା କାହା ପାର୍ସଲ୍? ମନେ ପଡ଼ିଲା, ଏଇଟା ତ ଆମ ଖୁସିର ଡ୍ରେସ୍। ତାପରେ ଓପନ୍ କରିସାରିଲା ପରେ ଭାବିଲି, ଆମ ଖୁସିକି ଏ ଡ୍ରେସ୍ ହେବ କି ନାହିଁ? ତାପରେ ମନେ ପଡ଼ିଲା, ଭାବିବି କ'ଣ, ଯାଉଛି ପିନ୍ଧେଇ ଦେବି ଖୁସିକି। ଆଉ ଡ୍ରେସ୍ଟିକୁ ପିନ୍ଧେଇ ସାରିଲା ପରେ ଆମ ଖୁସି ତ ପୁରା ହିରୋଇନ୍ ଭଳିଆ ଲାଗୁଥିଲା। ମନେ ପଡ଼ିଲା, ଆଜି ଜାଗର, ମୁଁ ତ ଓଷା କରିଛି। ଆଉ ସନ୍ଧ୍ୟାରେ ରେଡ଼ି ହେଇ ବାହାରି ପଡ଼ିଲି ଜାଗରକୁ ଯିବା ପାଇଁ ମନ୍ଦିର। ଆଉ ମୁଁ ତ ଠାକୁରଙ୍କ ବହୁତ ବଡ଼ ଭକ୍ତ। ଆଉ ମୁଁ ମନ୍ଦିର ପଳେଇ ଆସିଲି ରେଡ଼ି ହେଇକି। ଆଉ ଦୀପ ଜାଳି ସାରିକି ବହୁତ ଜୋରେ ଭୋକ କରୁଥିଲା। ମୁଁ ତ ଭୋକ ସମ୍ଭାଳିକି ରହିପାରିବିନି, ଆପଣମାନେ ବି ଜାଣିଥିବେ। ଆଉ ମୁଁ ଖାଇ ଦେଇକି ବାହାରି ପଡ଼ିଲି ଘରକୁ ଯିବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।